ଆଜି ଆମେ ବନେଇବା ତାୱା ଫିସ୍ ଫ୍ରାଏ, ଯାହା ବନେଇବା ଅତି ସହଜ ଆଉ ଖାଇବାରେ ବହୁତ ଟେଷ୍ଟି। ତେବେ ଚାଲନ୍ତୁ, ଡେରି ନ କରି ଆଜିର ଟେଷ୍ଟି ରେସିପିଟି ଷ୍ଟାର୍ଟ କରିବା। Welcome to ରସୋଇରୁ ରାସ୍ତା। ମସଲା ପେଷ୍ଟ ପାଇଁ ପ୍ରଥମେ 20ଟି ଛୋଟ ସାଇଜ୍ର ରସୁଣ କୋଳ, 1 ଚାମଚ ସୋରିଷ, 1 ଚାମଚ ଜିରାକୁ ମିକ୍ସିଂ ବାଉଲରେ ଆଡ଼୍ କରି ନେବା। ତାପରେ ଜରୁରୀ ମାତ୍ରାର ପାଣି ଆଡ଼୍ କରି ମସଲା ପେଷ୍ଟ ବନେଇ ନେବା। ମୁଁ ଏଠି ଛୋଟ ସାଇଜ୍ର ରସୁଣ କୋଳ ୟୁଜ୍ କରିଛି। ଆପଣ ଯଦି ବଡ଼ ସାଇଜ୍ର ରସୁଣ କୋଳ ୟୁଜ୍ କରୁଛନ୍ତି, କ୍ୱାଣ୍ଟିଟି କମ୍ କିମ୍ବା ଅଧିକ କରିପାରିବେ। ତାପରେ ମୁଁ ନେଇଛି 250 ଗ୍ରାମର ରୋହି ମାଛ। ତାକୁ ଭଲ ଭାବରେ ସଫା କରି ନେଇଛି। ଏବେ ଗୋଟିଏ ପ୍ଲେଟ୍ରେ ମସଲା ପେଷ୍ଟକୁ କାଢ଼ି ନେବା। ତାପରେ ହଳଦୀ ପାଉଡ଼ର, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଉ ରିକ୍ୱାରମେଣ୍ଟ ହିସାବରେ ଲୁଣକୁ ଆଡ଼୍ କରି ଭଲ ଭାବରେ ମିକ୍ସ କରିନେବା। ଏଇ ରେସିପିଟି ଝଟପଟ ବନିକି ପ୍ରସ୍ତୁତ ହେଇଯାଏ ଆଉ ଘରେ ଥିବା କମ୍ ଇନଗ୍ରିଡ଼ିଏଣ୍ଟରେ ମଧ୍ୟ ପ୍ରସ୍ତୁତ ହେଇଯାଏ, ଯାହା ଅତି ସହଜ ଉପାୟରେ ଆପଣ ଘରେ ବନେଇ ପାରିବେ। ଦେଖନ୍ତୁ, ମସଲା ପେଷ୍ଟ ଆମର ଭଲ ଭାବରେ ରେଡ଼ି ହେଇଗଲା। ଏବେ ସଫା ହୋଇଥିବା ମାଛକୁ ଗୋଟି ଗୋଟି କରି ମସଲା ଉପରେ ଆଡ଼୍ କରିନେବା। ତାପରେ ମାଛକୁ ମସଲାରେ ଭଲ ଭାବରେ କୋଟ୍ କରିନେବା। ଏଇ ରେସିପିର ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଆଉ ଆପଣମାନେ କେଉଁ ସବୁ ଜିଲ୍ଲାରୁ ଦେଖୁଛନ୍ତି ଭିଡ଼ିଓଟିକୁ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଦେଖନ୍ତୁ, ମାଛ ପିସେସ୍ ଗୁଡ଼ାକ ଭଲ ଭାବରେ ମସଲା ସହିତ କୋଟ୍ ହେଇଗଲା। ଏବେ ଗୋଟିଏ ପ୍ୟାନ୍ରେ 1 ବଡ଼ ଚାମଚ ସୋରିଷ ତେଲକୁ ଆଡ଼୍ କରିବା। ତେଲ ଗରମ ହେଇସାରିଲା ପରେ ଗୋଟି ଗୋଟି କରି ମାଛ ପିସେସ୍କୁ ଆଡ଼୍ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ଯାଏଁ କୁକ୍ କରିନେବା ଇଚ୍ ସାଇଡ଼୍। ଦେଖନ୍ତୁ, 5 ମିନିଟ୍ ପରେ ମାଛକୁ ଓଲଟାଇ ନେଇ ଅଲଗା ପଟ ମଧ୍ୟ କୁକ୍ କରିନେବା। ଏଇଭଳି ଭାବରେ ମଝିରେ ମଝିରେ ମାଛକୁ ଓଲଟାଇ କୁକ୍ କରିନେବା, ଯାହାଫଳରେ ମାଛ ଆମର ଚାରିପଟୁ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ପୁଣି 5 ମିନିଟ୍ ପରେ ମାଛକୁ ଏଇଭଳି ଭାବରେ ଓଲଟାଇ 2ରୁ 3 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, ମାଛ ଭଜାଟି କିଭଳି ଟେଷ୍ଟି ଦେଖାଯାଉଛି। ଏହା ଖାଲି ଦେଖିବାରେ ଟେଷ୍ଟି ନୁହଁ, ଖାଇଲେ ମଧ୍ୟ ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ଆମର ଏଇଠି ବନିକି ତୈୟାର ହେଇଗଲା ତାୱା ଫିଶ୍ ଫ୍ରାଏ। ଏବେ ଏହାକୁ ଗରମା ଗରମ ରାଇସ୍ ସହିତ ସର୍ଭ କରିନେବା। ହୋପ୍ you guys, ଆପଣମାନଙ୍କୁ ଏ ରେସିପିଟି ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖାହବ ଆଉ ଗୋଟିଏ ନୂଆ ରେସିପି ସହିତ। ସେହି ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି।